ନମସ୍କାର ଆଜ୍ଞା। ଗୋଟିଏ ବଗିଚାରେ ଦୁଇଟି ଗଛ ଲଗାଯାଇଥିଲା। ଗୋଟିଏ ଗଛ ମାତ୍ର କିଛି ମାସ ଭିତରେ ଦେଖୁ ଦେଖୁ ବଡ଼ ହୋଇଗଲା। ଅନ୍ୟଟି ପ୍ରାୟ ବର୍ଷ ବର୍ଷ ଧରି ବଢ଼ୁନଥିବା ପରି ଲାଗୁଥିଲା। ଲୋକେ ଭାବିଲେ, ଏଇ ଗଛଟି ଏତେ ଦୁର୍ବଳ ଆଉ ଭଲ ବଢ଼ୁନାହିଁ, ସେଥିପାଇଁ ବୋଧେ ବଞ୍ଚିବନି। ଏମିତି କିଛି ଦିନ ଗଲା। ଥରେ ଖୁବ୍ ଜୋରରେ ଝଡ଼ଟିଏ ମାଡ଼ି ଆସିଲା। ଝଡ଼ର ଚାପରେ ଶୀଘ୍ର ବଢ଼ିଥିବା ଗଛଟି ଭାଙ୍ଗି ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦେଖାଗଲା ଧୀରେ ଧୀରେ ବଢ଼ୁଥିବା ଗଛଟି ଦୃଢ଼ ହୋଇ ସେମିତି ଠିଆ ହେଇଛି। ତାର ସେମିତି କିଛି ବିଶେଷ କ୍ଷତି ହେଇନି। କାରଣ କ'ଣ କହିପାରିବେ? ହଁ ଆଜ୍ଞା, ସେ ଏତେ ଦିନ ଧରି ନିଜର ମୂଳକୁ ଶକ୍ତ କରୁଥିଲା। ଏଇ ଗଛଟି ଅନ୍ୟ ଗଛଟି ପରି ଖୁବ୍ ଶୀଘ୍ର ଜଲ୍ଦି ଜଲ୍ଦି ବଢ଼ି ନଥିଲା ସତ, କିନ୍ତୁ ସେ ବର୍ଷ ବର୍ଷ ଧରି ନିଜ ମୂଳକୁ ହିଁ ଶକ୍ତ କରୁଥିଲା। ଠିକ୍ ସେମିତି ଜୀବନରେ ମଧ୍ୟ ସଫଳତା ଯଦି ଟିକିଏ ସମୟ ନେଉଛି, ତେବେ ସେଥିପାଇଁ ଆପଣ ଆଦୌ ନିରାଶ ହୁଅନ୍ତୁ ନାହିଁ। ବୋଧହୁଏ ଭଗବାନ ଆପଣଙ୍କ ମୂଳକୁ ଆହୁରି ଶକ୍ତ କରୁଛନ୍ତି। ଧୈର୍ଯ୍ୟ ହିଁ ସନ୍ତୋଷର ଚାବିକାଠି। ଏଇ ଭିଡ଼ିଓଟିକୁ ଶୁଣିବା ପରେ ମୋର ଆଶା, ଆପଣ ନିଶ୍ଚୟ ଧୈର୍ଯ୍ୟ ରଖିବା ପାଇଁ ପ୍ରୟାସ ହେବେ ଓ ଆପଣଙ୍କ ଜୀବନରେ ଏକ ବଡ଼ ସଫଳତା ଆଣିବାରେ ପ୍ରଯତ୍ନ ହେବେ। ଅନ୍ତର୍ଯାତ୍ରା ଚିନ୍ତା ଚେତନା ପରିବର୍ତ୍ତନ ତରଫରୁ ଆପଣଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଧନ୍ୟବାଦ ଆଜ୍ଞା।